ଆମ ପୃଥିବୀରେ ଗୋଟିଏ ଗଭୀର ସ୍ଥାନ ଅଛି, ଯାହା ବହୁତ ଗଭୀର, ବହୁତ। ଆମେ ସମସ୍ତେ ଶୁଣିଛୁ କି ମାଉଣ୍ଟ ଏଭରେଷ୍ଟ ପୃଥିବୀର ସବୁଠାରୁ ଉଚ୍ଚତମ ସ୍ଥାନ ଏବଂ ମାରିଆନା ଟ୍ରେଞ୍ଚ ପୃଥିବୀର ସବୁଠାରୁ ଗଭୀର ସ୍ଥାନ। ଗୋଟିଏ ସାଧାରଣ ମଣିଷର ଶିକ୍ଷା ଏଇଠି ଶେଷ। କିନ୍ତୁ କ'ଣ ଆପଣ ଜାଣିବାକୁ ଚାହୁଁଛନ୍ତି, ଯେଉଁ ସ୍ଥାନରେ ରହିଛି ଅସଂଖ୍ୟ ରହସ୍ୟମୟ ପ୍ରାଣୀ, ପୃଥିବୀର ସବୁଠାରୁ ଅନ୍ଧକାରମୟ ସ୍ଥାନ, ଯେଉଁଠାରେ ସମୟର କୌଣସି ପ୍ରଭାବ ପଡ଼େ ନାହିଁ? ପୃଥିବୀର ସବୁଠାରୁ ଗଭୀର ସ୍ଥାନ ସମ୍ପର୍କରେ ଆହୁରି ଅଧିକ ଜାଣିବା ପାଇଁ ଏହି ଭିଡ଼ିଓକୁ ବିଲକୁଲ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାରିଆନା ଟ୍ରେଞ୍ଚ ପ୍ରଶାନ୍ତ ମହାସାଗରର ପଶ୍ଚିମରେ ଅବସ୍ଥିତ ମାରିଆନା ଆଇଲ୍ୟାଣ୍ଡ ପାଖରେ ସ୍ଥିତ ମାରିଆନା ଟ୍ରେଞ୍ଚ। ମାରିଆନା ଆଇଲ୍ୟାଣ୍ଡର ନାମ ଅନୁସାରେ ଏହାର ନାମକରଣ କରାଯାଇଥିଲା। ପୃଥିବୀର ସବୁଠାରୁ ବଡ଼ ଗାତ ଠିକ୍ ଇଂରାଜୀ ଶବ୍ଦ ଭି ଆକୃତିର, ଯାହା 11,034 ମିଟର ଗଭୀର। ମାନେ ମାଉଣ୍ଟ ଏଭରେଷ୍ଟ ଆକୃତିର ଲମ୍ବା କିଛି ବସ୍ତୁ ଏଠାରେ ରଖିଦେଲେ ବି ଆହୁରି 1000 ମିଟର ସ୍ଥାନ ବଳିଯିବ। ବହୁ ବର୍ଷ ଧରି ବୈଜ୍ଞାନିକମାନଙ୍କ ଧାରଣା ଥିଲା କି ଏଠାରେ କୌଣସି ବି ପ୍ରାଣୀ ରହୁନଥିବେ ବା ସେହି ଅନ୍ଧକାର ଗଭୀର ସ୍ଥାନରେ କୌଣସି ବି ପ୍ରାଣୀ ଜୀବିତ ରହିପାରିବ ନାହିଁ। କିନ୍ତୁ 1958 ମସିହାରେ ସୋଭିଏତ ସିପ୍ ବିଦ୍ୟା ନାମକ ଏକ ସଂସ୍ଥା ଏହା ପ୍ରମାଣ କରି ଦେଖାଇଥିଲା କି ସେଠାରେ ଜୀବନ ଅଛି। ବୈଜ୍ଞାନିକମାନେ ସେହି ଗାତର 7000 ମିଟର ତଳେ ଜୀବନ ଖୋଜି ପାଇଛନ୍ତି। ଏହା ବ୍ୟତୀତ ବୈଜ୍ଞାନିକମାନେ ଏକାଧିକ ପ୍ରମାଣ ସଂଗ୍ରହ କରିଛନ୍ତି, ଯେଉଁଥିରୁ ଏହା ସ୍ପଷ୍ଟ ହୁଏ କି ସେଠାରେ ବହୁତ ଗୁଡ଼ିଏ ରହସ୍ୟମୟ ପ୍ରାଣୀ ବସବାସ କରୁଅଛନ୍ତି, ଯାହା ମଧ୍ୟରେ ରହିଛି ବ୍ୟାକ୍ଟେରିଆ, ଅମେରୁଦଣ୍ଡୀ ଓ ମଲିକ୍ୟୁଲ ଭଳି ପ୍ରାଣୀ ଏବଂ ଅଚିହ୍ନିତ ପ୍ରଚୁର ପ୍ରାଣୀ। ଆଉ ହଁ, ଏଠାରେ ଅଛି ଶତଶତିକା ରାକ୍ଷସ। 1960 ମସିହାରେ ଏଠାରେ ଗୋଟିଏ ରହସ୍ୟମୟ ଘଟଣା ଘଟିଥିଲା। ଜେକ୍ସ ପିକାର୍ଡ ନାମକ ଜଣେ ବୈଜ୍ଞାନିକ ଏବଂ ତାଙ୍କ ଟିମ୍ ସୁଗା ନାମକ ଏକ ଶକ୍ତିଶାଳୀ ସବମରିନ୍ ସାହାଯ୍ୟରେ ମାରିଆନା ଟ୍ରେଞ୍ଚର ନର୍ମାଲ ସି ଲେବୁଲ୍ ପାଖରୁ 9000 ମିଟର ତଳକୁ ଯାତ୍ରା କରିଥିଲେ। ଜେକ୍ସ ଏବଂ ତାଙ୍କ ଟିମ୍ ପୃଥିବୀର ସବୁଠାରୁ ଗଭୀର ସ୍ଥାନରେ 20 ମିନିଟ୍ ସମୟ ଅତିବାହିତ କରିଥିଲେ। କିନ୍ତୁ ସେହି 20 ମିନିଟ୍ ସମୟ ମଧ୍ୟରେ ସେମାନେ ଯାହା ଦେଖିଥିଲେ, ସେଥିରୁ ଗୋଟିଏ କଥା ପ୍ରମାଣିତ ହୋଇଗଲା ଯେ ମାରିଆନା ଟ୍ରେଞ୍ଚରେ ଜୀବନ ଅଛି। ସେମାନେ ଦେଖିଥିବା ସେହି ଅଚିହ୍ନା ଜୀବଗୁଡ଼ିକ ଅତ୍ୟନ୍ତ ଭୟଙ୍କର ଥିଲେ। ସେମାନଙ୍କର ଏହି ଯାତ୍ରା ଅତ୍ୟନ୍ତ ବିପଦଜନକ ଥିଲା, କାରଣ ସେମାନେ ନର୍ମାଲ ସି ଲେବୁଲ୍ ତୁଳନାରେ 1000 ଗୁଣ ହାଇ ସି ଲେବୁଲ୍କୁ ପହଞ୍ଚି ଯାଇଥିଲେ, ଯେଉଁଠାରେ ସମୁଦ୍ରର ଚାପ ପର୍ ସ୍କୋୟାର ସେଣ୍ଟିମିଟର ଅନୁସାରେ 3 ଟନ୍ ଥିଲା, ଯାହା ଲୁହାକୁ ମଧ୍ୟ ବଙ୍କା କରିଦେଇପାରେ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେଠାରେ ବସବାସ କରୁଥିବା ନରମ ଶରୀର ବିଶିଷ୍ଟ ଜୀବ ବା ଅମେରୁଦଣ୍ଡୀ ଜୀବଗୁଡ଼ିକ ଉପରେ ଏହାର କୌଣସି ପ୍ରଭାବ ପଡ଼ୁନଥିଲା। ଅର୍ଥାତ୍ ସେଠାରେ ବସବାସ କରୁଥିବା ଜୀବଗୁଡ଼ିକ ଉପରେ ସମୁଦ୍ର ଚାପର କୌଣସି ବି ପ୍ରଭାବ ପଡ଼େ ନାହିଁ। ସାଧାରଣ ଜୀବମାନଙ୍କର ଏତେ ଚାପରେ ଚଲାବୁଲା କରିବା ବିଷୟବସ୍ତୁଟି ବୈଜ୍ଞାନିକମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଉଥିଲା। ବର୍ତ୍ତମାନ ସମୟରେ ମଧ୍ୟ ବୈଜ୍ଞାନିକମାନେ ଏହା ବୁଝିବାରେ ଅସମର୍ଥ ହୋଇଛନ୍ତି କି କେମିତି ସେଠାରେ ଜୀବଗୁଡ଼ିକ ସମୁଦ୍ରର ଏତେ ଚାପରେ ମଧ୍ୟ ଜୀବନଯାପନ କରୁଅଛନ୍ତି। କେବଳ ସାଧାରଣ ଜୀବମାନଙ୍କୁ ଦେଖିଥିବା ପାଇଁ ଜେକ୍ସ ଏବଂ ତାଙ୍କ ଟିମ୍ ବିଶ୍ୱ ପ୍ରସିଦ୍ଧ ହୋଇଥିଲେ, ଏହା କିନ୍ତୁ ନୁହେଁ, ବରଂ ଏହାର ମୁଖ୍ୟ କାରଣ ସେମାନେ କିଛି ଭୟଙ୍କର ଦୃଶ୍ୟ ଦେଖିଥିଲେ। ଜେକ୍ସ ତାଙ୍କ ବ୍ଲଗ୍ ବୁକ୍ରେ ଯାହା ରେକର୍ଡ କରିଥିଲେ, ତାହା ଠିକ୍ ଏମିତି ଥିଲା: ଆମେ ଗୋଟିଏ ଭୀଷଣ ବଡ଼ ଦାନବ ଆକୃତିର ମୁହଁ ଦେଖୁଅଛୁ, ଯାହା ସମ୍ପୂର୍ଣ୍ଣ ଗୋଲାକୃତିର। ତା ଶରୀରରେ ଝିଲମିଲ କରୁଥିବା ଅଚିହ୍ନା ଚମକ ଗୁଡ଼ିକ ଏହି ଅନ୍ଧକାର ଜଗତରେ ତାର ଅସ୍ତିତ୍ୱ 100% ପ୍ରମାଣ କରୁଅଛି, ଯାହା ଆମ ସବମରିନ୍ ଆଡ଼କୁ ଚାହିଁ ରହିଛି। ଏହି ଭୟଙ୍କର ଘଟଣାଟିକୁ ବୈଜ୍ଞାନିକମାନେ ସମ୍ପୂର୍ଣ୍ଣ ଭଲ ଭାବରେ ଉପଲବ୍ଧି କରିବା ପୂର୍ବରୁ ହିଁ ଦୁର୍ଭାଗ୍ୟବଶତଃ ସେହି ଅଚିହ୍ନା ଅବଜେକ୍ଟଟି କିଛି ମିନିଟ୍ ମଧ୍ୟରେ ଅଦୃଶ୍ୟ ହୋଇଗଲା। ସେହି ଅବଜେକ୍ଟଟି କେଉଁ ପ୍ରାଣୀ, ତାହା ବୈଜ୍ଞାନିକମାନେ ବୁଝି ନ ପାରିଥିଲେ ବି କିଛି ବୈଜ୍ଞାନିକ ରିସର୍ଚ୍ଚରୁ ଆପଣ ବୋଧେ ଚିହ୍ନି ପାରିବେ ସେହି ଅନନୋନ୍ ଅବଜେକ୍ଟଟିକୁ ବା ସେହି ଅଚିହ୍ନା ବସ୍ତୁଟିକୁ। କିଛି ବୈଜ୍ଞାନିକମାନଙ୍କ ଅନୁସାରେ ଏହା ଏକ ଅଚିହ୍ନା ସାମୁଦ୍ରିକ ଜୀବ ଏବଂ କିଛି ବୈଜ୍ଞାନିକ ଏହା ମଧ୍ୟ କୁହନ୍ତି ଯେ ଏହା ପ୍ରାଚୀନ କାଳର କୌଣସି ଏକ ସାମୁଦ୍ରିକ ଜୀବ। ପ୍ରାଚୀନ ମାନେ ଯାହାର ଅସ୍ତିତ୍ୱ ମନୁଷ୍ୟମାନେ ଆଗରୁ ମଧ୍ୟ ଦେଖିବାକୁ ପାଇଛନ୍ତି। ମାନେ ଆମେ ବୋଧେ ସେହି ଅଚିହ୍ନା ଜୀବ ବା ବସ୍ତୁକୁ ଚିହ୍ନି ପାରିବା। କିନ୍ତୁ ତାକୁ ଚିହ୍ନିବା ପୂର୍ବରୁ 1958 ମସିହାରେ ହେଇଥିବା ଆମେରିକାନ ରିସର୍ଚ୍ଚ ଟ୍ରିବ୍ୟୁ ସମ୍ପର୍କରେ ଜାଣିନେବା। ଆମେରିକାର ଗୋଟିଏ ସବମରିନ୍, ଯାହାର ନାଁ ଥିଲା ଗ୍ଲେମର ଚ୍ୟାଲେଞ୍ଜର, ମାରିଆନା ଟ୍ରେଞ୍ଚ ଉପରେ ପହଞ୍ଚିଥିଲା ସେଠାରେ ହେଉଥିବା ଶବ୍ଦର ପରୀକ୍ଷା ନିରୀକ୍ଷା କରିବା ପାଇଁ। ଏହି ପରୀକ୍ଷା ବା ରିସର୍ଚ୍ଚ ଫଳରେ ବୈଜ୍ଞାନିକମାନେ ସ୍ପଷ୍ଟ ହୋଇଥାନ୍ତେ କି କେଉଁ ଧରଣର ଶବ୍ଦ ସେଠାରେ ଶୁଭାଯାଏ। ତେଣୁ ସେମାନେ ଗୋଟିଏ ବଲ୍ ଆକୃତିର ଡିଭାଇସ୍କୁ ଏକ ଶକ୍ତିଶାଳୀ କେବୁଲ ବା ତାର ମାଧ୍ୟମରେ ସମୁଦ୍ର ପୃଷ୍ଠରୁ 9000 ମିଟର ଗଭୀର ପାଣିକୁ ପଠାଇଥିଲେ। କିଛି କ୍ଷଣ ପରେ ସେହି କେବୁଲ ସାହାଯ୍ୟରେ ବୈଜ୍ଞାନିକମାନଙ୍କ କମ୍ପ୍ୟୁଟରରେ ହଠାତ୍ କିଛି ଅଦ୍ଭୁତ ଶବ୍ଦ ରେକର୍ଡ ହେବାକୁ ଲାଗିଲା। କିନ୍ତୁ ଠିକ୍ ସେତିକି ବେଳେ ଶବ୍ଦ ରେକର୍ଡ କରୁଥିବା କେବୁଲଟି ଖାଞ୍ଚ ପଡ଼ିବାକୁ ଲାଗିଲା, ମାନେ କେହି ଜଣେ ଯେମିତି କେବୁଲଟିକୁ ତଳ ଆଡ଼ୁ ଖାଞ୍ଚି ରଖିଥିଲା। ରିସର୍ଚ୍ଚର ଟିମ୍ ଏହା ବୁଝିପାରିବା ପରେ ଡିଭାଇସଟିକୁ ଉପରକୁ ଆଣିବା ପାଇଁ ଚେଷ୍ଟା କଲେ, କିନ୍ତୁ ସେହି ଡିଭାଇସଟି କୌଣସି ଭାବରେ ଉପରକୁ ଆସୁନଥିଲା। ବୈଜ୍ଞାନିକମାନଙ୍କ ପାଇଁ ଏହା ସ୍ପଷ୍ଟ ହୋଇଗଲା କି କେହି ଜଣେ ଯେମିତି ଶକ୍ତିଶାଳୀ ଜୀବ ସେହି ଡିଭାଇସକୁ ଧରି ରଖିଛି। ସମୟ ବିତିବାକୁ ଲାଗିଲା। ପ୍ରାୟ 3 ଘଣ୍ଟା ପରେ ବୈଜ୍ଞାନିକମାନେ ସେହି ଡିଭାଇସକୁ ପାଣିରୁ ଉଦ୍ଧାର କରିବାରେ ସକ୍ଷମ ହୁଅନ୍ତି। କିନ୍ତୁ ସେହି ଡିଭାଇସକୁ ଉପରକୁ ଆଣିବା ପରେ ବୈଜ୍ଞାନିକମାନେ ଯାହା ଦେଖିଥିଲେ, ତାହା ଥିଲା ଆହୁରି ଭୟଙ୍କର। କେବୁଲ ଏବଂ ଡିଭାଇସ୍ ଉପରେ କୌଣସି ଏକ ବଡ଼ ଦାନ୍ତର କାମୁଡ଼ା ବା ଦାଗ ଥିଲା। ଏହା ବ୍ୟତୀତ ସେହି ଡିଭାଇସ୍ର ଅନେକ ଗୁଡ଼ିଏ ଷ୍ଟିଲ୍ର ପ୍ଲେଟ୍ ମଧ୍ୟ ଭାଙ୍ଗି ଯାଇଥିଲା। ଏବେ ଆପଣ ବୋଧେ ଭାବୁଥିବେ କି ମାରିଆନା ଟ୍ରେଞ୍ଚ ଚାରିପଟେ ପାହାଡ଼ ଘେରା ଗୋଟିଏ ସ୍ଥାନ, ବୋଧେ ଡିଭାଇସ୍ଟି କୌଣସି ଏକ ପାହାଡ଼ରେ ଅଟକି ଯାଇଥିବ ଏବଂ ଦାଗ ପଡ଼ିଯାଇଥିବ। କିନ୍ତୁ କହି ରଖୁଛି, ଡିଭାଇସ୍କୁ ସମ୍ପୂର୍ଣ୍ଣ ପରିଷ୍କାର ପାଣିରେ ଛଡ଼ା ଯାଇଥିଲା। କେବଳ ଏତିକି ନୁହେଁ, ଯଦି ସେହି ଡିଭାଇସ୍ଟି କୌଣସି ଏକ ପାହାଡ଼ରେ ଧକ୍କା ହେଇଥାନ୍ତା, ତେବେ ସେହି ଡିଭାଇସ୍ର ଅଟୋ ଆଲାର୍ମ ବାଜିଥାନ୍ତା। ହେଲେ ଏମିତି କିଛି ବି ହେଇନଥିଲା। ବୈଜ୍ଞାନିକମାନଙ୍କ କମ୍ପ୍ୟୁଟରରେ ଧରା ପଡ଼ିଥିବା ସେହି ଅଦ୍ଭୁତ ଶବ୍ଦର ଏକ୍ସପ୍ଲେନେସନ୍ ଆଜି ପର୍ଯ୍ୟନ୍ତ କେହି ବି ଦେଇପାରିନାହାନ୍ତି। ହେଲେ ମାରିଆନା ଟ୍ରେଞ୍ଚର ଏକ ଭୟଙ୍କର ଅଂଶକୁ ବୈଜ୍ଞାନିକମାନେ ବୁଝେଇବାରେ ସକ୍ଷମ ହୁଅନ୍ତି। କେବୁଲ ଗୁଡ଼ିକ ଛିଣ୍ଡିଯିବା ତଥା ଭୟଙ୍କର ଦାନ୍ତର ଦାଗ ବହୁତ କିଛି ପ୍ରମାଣ କରୁଥିଲା। ତେବେ କିଏ ସେଇ ଜୀବ? ସେ ଆଉ କେହି ନୁହେଁ, ବରଂ ସାର୍କମାନଙ୍କ ଡନ୍ ମେଗାଲୋଡନ୍, ଯେଉଁ ସାର୍କ ପୃଥିବୀର ସବୁଠାରୁ ବଡ଼ ସାର୍କ, ଯାହାର ଆୟତନ 22 ମିଟରରୁ ଅଧିକ ଏବଂ ଯାହାର ଓଜନ 50 ଟନ୍ରୁ ଅଧିକ। ଅଧିକାଂଶ ବୈଜ୍ଞାନିକମାନଙ୍କ ଅନୁସାରେ ମେଗାଲୋଡନ୍ ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ହିଁ ବିଲୁପ୍ତ ହୋଇଯାଇଥିଲା। ହେଲେ ଯଦି ଏହି ରେକର୍ଡଟି କରେକ୍ଟ ହୁଏ, ତେବେ ମେଗାଲୋଡନ୍ ଏହି ପୃଥିବୀ ଛାଡ଼ି କୁଆଡ଼େ ବି ଯାଇନାହିଁ, ଯାହାର ପ୍ରମାଣ ପୁଣି ଥରେ କିଛି ବର୍ଷ ପରେ ମିଳିଥିଲା। ଜେପନିଜ୍ ଡେ କାର୍ଗୋ ସିପ୍ ମାରିଆନା ଟ୍ରେଞ୍ଚ ଉପର ଦେଇ ଯାଉଥିଲା। ହଠାତ୍ ସେହି ସିପ୍ ଆଗରେ ଗୋଟିଏ ବିଶାଳ ଢେଉ ଚାଲି ଆସିଲା। ସେ ଢେଉଟି ଏତେ ବଡ଼ ଥିଲା କି ସିପ୍ଟି ଜମ୍ପ କରେ। କିନ୍ତୁ ଜାହାଜରେ ଥିବା ସମସ୍ତେ ଲକ୍ଷ୍ୟ କରନ୍ତି ଯେ ଶାନ୍ତ ସମୁଦ୍ରରେ ଆଉ କେଉଁଠି ବି ଢେଉ ନଥିଲା। ଏହା ବ୍ୟତୀତ ସେହି ସିପ୍ରେ ଥିବା କିଛି ନାବିକ ଲକ୍ଷ୍ୟ କରନ୍ତି ଯେ କଳା ରଙ୍ଗର ଏକ ବିଶାଳ ଦାନବ ତାଙ୍କ ସିପ୍ ତଳ ଦେଇ ଚାଲିଯାଉଥିଲା। ଥରେ ଭାବିକି ଦେଖନ୍ତୁ ସେଇ ଭୟଙ୍କର ଦୃଶ୍ୟ ଯାହା ସେଇ ନାବିକମାନେ ଦେଖିଥିଲେ। ଆଉ ଏଇଟା ତ ବହୁତ ରିସେଣ୍ଟ ଘଟଣା, ଯେଉଁଥିରେ କିଛି ରିସର୍ଚ୍ଚର ମାରିଆନା ଟ୍ରେଞ୍ଚରେ ଜେଲିଫିସ୍କୁ ନେଇ ରିସର୍ଚ୍ଚ କରୁଥିଲେ। ସେମାନେ ଜେଲିଫିସ୍କୁ ଖୋଜି ଖୋଜି ଏହି ଜେଲିଫିସ୍କୁ ଦେଖିବାକୁ ପାଇଥିଲେ। ସ୍କ୍ରିନ୍ରେ ଦେଖି ବୁଝିପାରୁଥିବେ, ଏହା କୌଣସି ପରଗ୍ରହୀ ଜୀବମାନଙ୍କ ପରି ଦେଖାଯାଉଛି, ଯାହା ଭିଡ଼ିଓ ଆକାରରେ ସାଇଣ୍ଟିଷ୍ଟମାନେ କ୍ୟାପଚର କରିଥିଲେ। ଏହି ଜେଲିଫିସ୍କୁ ବୈଜ୍ଞାନିକମାନେ ମାରିଆନା ଟ୍ରେଞ୍ଚର 3700 ମିଟର ଗଭୀର ପାଣିରେ ଖୋଜି ପାଇଥିଲେ। ଆମେ ସମସ୍ତେ କଳ୍ପନା କରିଥାଉ କି ଏଲିଏନ୍ ମାନେ ହେଉଛି ସୌରଜଗତ ବା ଅନ୍ୟାନ୍ୟ ଗ୍ରହ, ଉପଗ୍ରହ, ୟୁନିଭର୍ସ, ମଲ୍ଟିଭର୍ସ, ଆହୁରି ବହୁତ କିଛି। କିନ୍ତୁ ମୁଁ ଯଦି କହିବି ଏଲିଏନ୍ ଆମ ତଳେ ହିଁ ଅଛନ୍ତି? ମାତ୍ର 5% ତ ଆମେ ଆମ ସମୁଦ୍ର ବିଷୟରେ ଜାଣିଛୁ, ବାକି 95% ତ ଏବେ ବି ରହସ୍ୟ। ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ପ୍ରିୟଜନଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦେବେ, ଯେଉଁଥିପାଇଁ ଆପଣଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ମିଳିପାରିବ। ଦେଖା ହେବ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ, till then, have a great day. Bye.